ଆମ ସରକାର କିଏ ନୁହଁ ଜଗନ୍ନାଥ ହିଁ ସରକାର ତା ଆଗରେ କୌଣସି ସରକାର ନୁହଁ ଏ ହେଉଛି ଜଗନ୍ନାଥଙ୍କ ଜାଗା ରତ୍ନଭଣ୍ଡାର ହେଇ ହେଉଛି ଜଗନ୍ନାଥ ରତ୍ନଭଣ୍ଡାର ମୁଁ ଯାହା ଯେତିକି ଶୁଣୁଛି ରତ୍ନଭଣ୍ଡାର ଖୋଲିବା ଦରକାର ଆ ପାଇଁ କୌଣସି ସରକାର କିଏ ନୁହଁ ଏପ ଏକମାତ୍ର ଜଗତରନାଥ ଜଗନ୍ନାଥ ଆମ ସରକାର କିଏ ନୁହଁ ଜଗତରନାଥ ଜଗନ୍ନାଥ ହିଁ ସରକାର ତା ଆଗରେ କୌଣସି ସରକାର ନୁହଁ ଖୋଲିବା ଦରକାର ନିଶ୍ଚୟ ଖୋଲିବା ଖୋଲାଯାଉ ଆମର ଦାବି ଜଗନ୍ନାଥ ଖୋଲାଯାଉ ଶୀଘ୍ର ଖୋଲାଯାଉ ନିହାତି ଖୋଲାଯାଉ ରତ୍ନଭଣ୍ଡାର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଆଜ୍ଞା ମାନେ ଯୋଉ ମିଛ ଗୁଡା କହୁଛନ୍ତି ସେମାନେ ଜାଣିଛନ୍ତି ତା ଭିତରେ ପିତର ଇଏ ବି ସମୟ ବାର୍ଗେନ୍ କରୁଛନ୍ତି କେମିତି ସରକାରଟା ପାସ୍ କରିଗଲା ପରେ ଯିବ ଇଏ ତ ଜାଣିସାରିଲେଣି ଆମେ ଆଉ ନୁହଁ ତା ପୂର୍ବରୁ କେମିତି ତା ଭିତରେ ପିତଳ ପିତଳ କରି ଯାହା ବି ହେଉଛି ଡୁପ୍ଲିକେଟ୍ ଜିନିଷ ପୁରେଇବା ପାଇଁ ବି ଦେବେ ମସୁଦା କିଛି ତ ଗୋଟେ କିଣାକାରୀ ଚାଲିଛି ଯୋଉଟା କି ସେମାନେ ଡାକୁ ଚାଲିଛନ୍ତି ଗୋଟେ ବଡ ଷଡ଼ଯନ୍ତ୍ର ବିରାଟ ବଡ ଷଡ଼ଯନ୍ତ୍ର ଆଜ୍ଞା ପାଣ୍ଡିଆନ ଭିକେ ପାଣ୍ଡିଆନ ନିଜେ ଏଥିରେ ମୁଖ୍ୟ ପୌରଦା ଏଟା ଗୋଟେ ବଡ ଷଡ଼ଯନ୍ତ୍ର ହଁ ଖୋଲାଯିବା ଦରକାର କାହିଁକି ସରକାର ଆଜି ଦେଇଛନ୍ତି ସତ୍ୟପାଠ ଯେ ଆବଶ୍ୟକତା ନାଇଁ ଖୋଲିଯିବା ଦରକାର ମାନେ ପୁରୀ ଭାଷୀ ହିସାବରେ ହଁ ଖୋଲିବା ଦରକାର ନା ନା ଠକୁଛନ୍ତି ରତ୍ନଭଣ୍ଡାର ଜଲ୍ଦି ଖୋଲିବା ଦରକାର ଆମେ ସମସ୍ତେ ଦେଖିବି ଠାକୁର କ'ଣ କ'ଣ ଜିନିଷ ଅଛି ନାହିଁ ସବୁକିଛି ଆମେ ଦେଖିବା ଦରକାର ଠାକୁର ଜିନିଷ ଠାକୁର ପାଖରେ ରହୁ ଆମେ କହିବୁ ତ ଲୁଟି ମାନେ ନେଇ ଯାଉନୁ ସେ ଜିନିଷଟା ଆମେ ଦେଖିବି କେତେ ଜିନିଷ ଅଛି ଓକେ ଯୋଉ କଥା ଆସୁଛି ଯୋଉ ସତ୍ୟପାଠ ଦେଇଛନ୍ତି ଆପଣ ଲାଗୁଛି ଏଟା ମିଛ ସତ୍ୟପାଠ ମାନେ କୋଉଟା କୋଉଟା ସରକାର କହୁଛନ୍ତି ଯେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ନାହିଁ ରତ୍ନ ସୁରକ୍ଷିତ ଅଛି ସେ ହିସାବ ନା ନା ସେଟା ଦରକାର ଖୋଲିବାକୁ ଦରକାର ସମସ୍ତେ ମିଛ ଦରକାର ନାଇଁ ସବୁ ମିଛ କହୁଛନ୍ତି ଅଛି ଆମେ କେମିତି ଜାଣିବୁ ବାବା ସେ କହୁଛନ୍ତି କି ଏଇଟା ଏତିକି ମଝିରେ ଖୋଲା ହେଇଥିଲା ଏମିତି ଜିନିଷ ହେଇଥିଲା କିଛି ନାହିଁ ଏଇଟା ସବୁ ମିଛ ସେମାନେ କହୁଛନ୍ତି ଖୋଲିବା ଦରକାର ଆଉ ଗୋଟେ ବଡ ପ୍ରଶ୍ନ ଆସୁଛି ଯେ ମରାମତି ନେଇକି ଚୁପ୍ ରହିଛନ୍ତି ସରକାର ମରାମତିଟା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ ଦେଖନ୍ତୁ ମରାମତି କରିବାକୁ ହେଲେ ରତ୍ନଭଣ୍ଡା ଯୋଉ ସିନ୍ଧୁକ ଜିନିଷ ଅଳଙ୍କାର ବାହାରକୁ କାଢ଼ିବାକୁ ପଡିବ କାଢ଼ିଲେ ତାକୁ ଇନଭେଣ୍ଟ୍ରି କରିବାକୁ ପଡିବ ଇନଭେଣ୍ଟ୍ରି କଲେ ଯଦି 1988 ତାଲିକା ଅନୁସାରେ ମେଳ ନ ଖାଇବ ତାହେଲେ ଜନ ଆକ୍ରୋଶ ତେଜିବ ସରକାର ଲୋକ ନିନ୍ଦା କରିବେ ସରକାର ବିରୁଦ୍ଧରେ ନାରାବାଜି କରିବେ ସରକାର ବଦନାମ ହେବେ ଶୁଣନ୍ତୁ ରତ୍ନଭଣ୍ଡାରଟା ଅଛି କେଉଁଠି ମୁଖ୍ୟମନ୍ତ୍ରୀର ଗର୍ଭଗୃହ ତଳେ ରତ୍ନବେଦୀ ପାଖାପାଖି ଅଛି ଯଦି ସେଇ ବିଶେଷଜ୍ଞ ଟିମ୍ କହିଲା ଯେ ରତ୍ନଭଣ୍ଡାର ବିପଦରେ ଅଛି ତାହେଲେ ଏଇଟା ସୋ ମଟ ଆଟାଚ ମନ୍ଦିର ବି ବିପଦରେ ଅଛି ତାହେଲେ ସବୁ ଓଡ଼ିଆ ଜାଣିବା ଦରକାର ଯେ ଆମ ବଡ଼ ଠାକୁର ବଡ଼ ଜଗନ୍ନାଥ ଯେଉଁ ମନ୍ଦିରରେ ଅଛନ୍ତି ମୁଖ୍ୟ ମନ୍ଦିର ସେ ମନ୍ଦିର କୁଆଡ଼େ ବିପଦରେ ଅଛି କିନ୍ତୁ ଆଟଲିଷ୍ଟ ତାକୁ ବିପଦରୁ ମୁକ୍ତ କରିବା ପାଇଁ ସରକାର ଏବେ ସତ୍ୟକୁ ସନ୍ଧାନ କରନ୍ତୁ ନା କି ପ୍ରବଞ୍ଚନା କରନ୍ତୁ ପ୍ରବଞ୍ଚନା କରୁଛନ୍ତି ରତ୍ନଭଣ୍ଡାର ଖୋଲିବା ଦରକାର ଆଜ୍ଞା ଆପଣ ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲିବୁ ବୋଲି ଆଜ୍ଞା ସେ ଯେଉଁ କଥା କହୁଛନ୍ତି ରାଜ୍ୟ ସରକାର ଯେ ଖୋଲିବାର ଆବଶ୍ୟକତା ନାହିଁ ସୁରକ୍ଷିତ ଅଛି ଆପଣ ଗ୍ରହଣ କରୁଛନ୍ତି ହଁ ନିଶ୍ଚୟ ମାନେ ସେ ମିଛ କହୁଛନ୍ତି ସରକାର ଆଜ୍ଞା ସରକାର ମିଛ କହୁଛନ୍ତି